ରାଉରକେଲା ସହରର ଫୁଟପାଥରେ ଏବେ ଦେଖିବାକୁ ମିଳିଛି ଏକ ନୂତନ ଧରଣର କୁକୁଡ଼ା ଯାହାକୁ କହୁଛନ୍ତି ଚାଇନା ମୁର୍ଗି। ଏଲାହାବାଦରୁ କିଛି ଲୋକ ଆଣି ଏକୁ ବେଶ ଭଲ ଭାବରେ ଏଠି ରଖି ବିକ୍ରି କରୁଛନ୍ତି ଆଉ ବେଶ ଲୋକମାନେ ମଧ୍ୟ ବେଶ ଆଗ୍ରହର ସହିତ ଏଇ କୁକୁଡ଼ାକୁ କିଣୁଛନ୍ତି। ଏ ଯେଉଁ ଭିଜୁଆଲରେ ଆପଣ ଯେଉଁ ଦେଖୁଛନ୍ତି ଏ ଯେଉଁ ସୁନ୍ଦର ସୁନ୍ଦର ଦେଖାହେଉଥିବା କୁକୁଡ଼ା ହେଉଛି ଚାଇନା ମୁର୍ଗି। ଖାସ କରି ଏଲାହାବାଦରେ ଏକୁ ପାଳନ କରାଯାଏ। ଏଲାହାବାଦରେ ଏହାର ବହୁତ ବଡ଼ ବଡ଼ ଫାର୍ମ ସବୁ ଅଛି ଆଉ ସେଠୁ ଦଳବଦ୍ଧ ଭାବେ ମାନେ ଆଣି ଓଡ଼ିଶାର ବିଭିନ୍ନ ଜାଗାରେ ଏହାକୁ ବିକ୍ରି କରୁଛନ୍ତି ଆଉ ରାଉରକେଲା ସହରର ଫୁଟପାଥରେ ବେଶ ଏହି ଦିନରେ ଦେଖିବାକୁ ମିଳିଛି ଏହି କୁକୁଡ଼ାମାନଙ୍କର ମେଳି ଆଉ ଯେଉଁ ଲୋକମାନେ ଆଣି ଏହାକୁ ବିକ୍ରି କରୁଛନ୍ତି ଆଉ ଲୋକମାନେ ମଧ୍ୟ ବେଶ ଆଗ୍ରହର ସହିତ ଏହାକୁ କିଣୁଛନ୍ତି। ଏ କୁକୁଡ଼ାକୁ ସୁନ୍ଦର ଦେଖାହେବା ସହିତ ଏହାର ମାଂସ ମଧ୍ୟ ଅତ୍ୟଧିକ ଟେଷ୍ଟ ଯାହା କହୁଛନ୍ତି ଯେଉଁ ବିକ୍ରି କରାଳିମାନେ ଆଉ ଯେଉଁ ଲୋକମାନେ କିଣୁଛନ୍ତି ମଧ୍ୟ ଯାହା କହୁଛନ୍ତି। ତ ଏ କେବଳ ଆଜି ନୁହେଁ, ଏ କିଛି ଦିନ ହେବ ଏମିତି ଭିଡ଼ ଫୁଟପାଥରେ ଲାଗିବା ଦେଖିବାକୁ ମିଳିଛି। ସିଧାସଳଖ ପଚାରି ବୁଝିବା ଯେଉଁ ଲୋକମାନେ ଆଣି ଏକୁ ବିକ୍ରି କରୁଛନ୍ତି ଏଲାହାବାଦରୁ କ'ଣ ରହିଛି, ଏ କୁକୁଡ଼ାର ଚାହିଦା କେମିତି ଅଛି ଆଉ କ'ଣ ଏହାର ଖାସିୟତ ରହିଛି। ଚାଚା କାହା ସେ ଆଏ ଏଲାହାବାଦ ସାତ ଆଦମୀ ଚିନି ମୁର୍ଗୀ ଚିନି ମୁର୍ଗୀ ବୋଲତେ ହେଁ ଗିନି ଫୋର ବୋଲତେ ହେଁ ଏଲାହାବାଦ ଉପି ହଁ ୱହାଁ ପର ଇସକା ଫାର୍ମ ସବ ହେ ଫାର୍ମ ନହିଁ ହେ ପାଲତେ ହେଁ କୋଇ 200 କୋଇ 300 ଖେତ ମେ ଚରାତେ ହେଁ ବେପାରୀ ଲୋକ ଖରିଦତେ ହେଁ ଖରିଦ କେ ଲେ ଆତେ ହେଁ ତୋ ଆପ ବି ୱହାଁ ପାଲତେ ହେଁ ହଁ ପାଲତେ ହେଁ ତୋ କିତନା କରକେ ବେଚ ରହେ ଇସକୋ ଏ ବୋଲନେ କା ତୋ 600 ବୋଲତେ ହେଁ ହଁ ଜୋଡା ଜୋଡା ମାଇ ଔର ଅନରା ଔର ଲାଷ୍ଟ ମେ 550 500 ମେ ଦେ ଦେତେ ହେଁ ଏଲେ ଆଛେ କରିବ କରିବ 800 ଅଭି ତ ଉତ୍ତରା ମେ ହେଁ ତ ହୋଗେ 50 ଅଭି ନାଇଁ ଅଭି ତ ହେଁ ୱହାଁ ପେ ହଁ ଏ ଘୁମ ଘୁମ କେ ବେଚତେ ହେଁ ଜୈସେ ରାଉରକେଲା ଇଧର ଲାଠି କଟା ଫିର ଐସେ ଘୁମ ଘୁମ କେ ବେଚତେ ହେଁ ହଁ ଇସକେ ବାଦ ଜୈସେ ୟହାଁ ବେଚେଙ୍ଗେ ମାଲ ଖତମ ହୋ ଯାଏଗା ଫିର ଯାଏଙ୍ଗେ ଫିର ଲାଏଙ୍ଗେ। ଶୁଣୁଥିଲେ ଏଇ ଯେଉଁ ସୁନ୍ଦର ସୁନ୍ଦର ଦେଖାହେଉଛି କୁକୁଡ଼ାମାନେ ଦେଖାହେଉଛନ୍ତି, ଏକୁ ଆକ୍ଚୁଆଲି ଚାଇନା ମୁର୍ଗୀ କହୁଛନ୍ତି ଆଉ ଚାଇନା ମୁର୍ଗୀର ଚାହିଦା ଏଲାହାବାଦ ୟୁପିରେ ବହୁତ ଅଧିକ ମାତ୍ରାରେ ଅଛି। ସେଠି ଏକୁ ସେମାନେ ପାଳନ୍ତି ବା ଫାର୍ମ ଆକାରରେ କରିକି ଏକୁ ପାଳନ କରାଯାଏ, ୟା ପରେ ସେମାନେ ଦେଶ ସାରା ବୁଲି ଏକୁ ବିକ୍ରି କରନ୍ତି। ତେବେ ଏହାର ଏବେ ଯେଉଁ ଛୋଟ ଛୋଟ ଦେଖାହେଉଥିବା ଏଇ କୁକୁଡ଼ାମାନଙ୍କର ଓଜନ ପାଖାପାଖି ବଢ଼ି 4 କେଜିରୁ ଅଧିକ ହେବ ଯାହା ଯେଉଁ ବିକ୍ରି କରୁଛନ୍ତି ଯେଉଁ ପାଳନ କରୁଛନ୍ତି ଯାହାକୁ ଯେଉଁମାନେ କହୁଥିଲେ ପ୍ରତିକ୍ରିୟା ଦେଉଥିଲେ। ତେବେ ନିଶ୍ଚିତ ଭାବେ ଏହାର ଚାହିଦା ଏବେ ରାଉରକେଲା ମାର୍କେଟରେ ଦେଖିବାକୁ ମିଳୁଛି ଆଉ ଲୋକମାନେ ବେଶ ଆଗ୍ରହର ସହିତ ଏହାକୁ କିଣୁ ମଧ୍ୟ ଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଅମିର ରଞ୍ଜନ ପରିଡ଼ା ଅର୍ଗସ ନ୍ୟୁଜ୍।